ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଏବଂ ଯେହେତୁ ଗତଥର ବାଚସ୍ପତିଙ୍କୁ ଅପମାନ କରାଯାଇଥିଲା, ବାଚସ୍ପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ବିଜେଡିର ବିଧାୟକ ମାନେ ଦେଇଥିଲେ, ତ ତାଙ୍କୁ ନେଇକରି ଗୋଟେ ପ୍ରବଳ ହଙ୍ଗାମା ହୋଇଥିଲା। ଉଭୟ ଶାସକ ବିରୋଧୀ ମୁହାମୁହିଁ ହୋଇଥିଲେ, 2 ଦିନ ଧରି ଗୃହ ଅଚଳ ରହିଥିଲା। ଯାହାକୁ ନେଇକରି ଗତକାଲି ବାଚସ୍ପତି ସମସ୍ତ ଦଳକୁ ଡାକି ଆଲୋଚନା କରିଛନ୍ତି ଯେ ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, ଯେହେତୁ ଏତେ ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ଚାଲିବା ପାଇଁ, ତ ବିଧାନସଭା କେମିତି ଚାଲିବ ଏବଂ ଲୋକଙ୍କ ପ୍ରସଙ୍ଗ କିଭଳି ବିଧାନସଭା ଆଲୋଚନା ହେବ। ସମସ୍ତ ଦଳ ଆଲୋଚନା କରନ୍ତୁ, ଆଲୋଚନା ମାଧ୍ୟମରେ ବିଭିନ୍ନ ପ୍ରସଙ୍ଗର ସମାଧାନ ବାହାର କରନ୍ତୁ, ହୋହାଲ୍ଲା ନ କରନ୍ତୁ, ଏକଥା ସମସ୍ତଙ୍କୁ ବାଚସ୍ପତି ନିବେଦନ କରିଥିଲେ। ଏବଂ ଆଜି ଯଦି କାର୍ଯ୍ୟସୂଚୀ ଆପଣ ଦେଖିବେ, ଆଜି ପ୍ରଥମ ଦିନରେ ଜାଣିଛନ୍ତି ଆପଣ ଯେଉଁମାନେ ଗୃହର ଦିବଂଗତ ନେତା ରହିଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯିବ, ତାପରେ ଗୃହକୁ ମୁଲତବୀ ରଖାଯିବ ଏବଂ ଅପରାହ୍ନ ଅଧିବେଶନରେ ଆଜି ଅତିରିକ୍ତ ବଜେଟ୍ ମୁଖ୍ୟମନ୍ତ୍ରୀ ଆଣିବେ ଗୃହରେ। ଏବଂ ଅତିରିକ୍ତ ବଜେଟ୍ ଯାହା କୁହାଯାଉଛି ପ୍ରାୟ 20,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ କରାଯିବ। ଏବଂ ସେହିଭଳି ଅନ୍ୟ ଦିନ ମାନଙ୍କରେ ଆପଣ ଜାଣିଛନ୍ତି ଗୃହରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ରହିଛି, ତା ସହିତ ବଡ ବଡ ବିଲ୍ ମଧ୍ୟ ଆସିବାର ଅଛି। ଯେମିତିକି ଆପଣ ଜାଣିଛନ୍ତି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ବିଧେୟକଟିକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି ଏବଂ ସେ ବିଲ୍କୁ ମଧ୍ୟ ଅଣାଯିବ ବିଧାନସଭାରେ। ତା ସହିତ ପେଶା ଆଇନକୁ ମଧ୍ୟ ଅଣାଯିବ ବୋଲି ଯାହା ସୂଚନା ରହିଛି। ଏଭଳି ପାଖାପାଖି 5ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଏହି ଯୋଉ ବିଧାନସଭା ଅଧିବେଶନ ଆସିପାରେ, ଏକଥା ମଧ୍ୟ ରହିଛି। ତା ସହିତ ବିରୋଧୀ ଲମ୍ବା ପ୍ରସଙ୍ଗ ଧରିକି ଶାସକ ଦଳକୁ ଫେରିବାକୁ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ଶାସକ ଦଳ ଏଇ ଯୋଉ ମୋହନ ସରକାରଙ୍କର 4ରୁ 5 ମାସ ଧରି ଯୋଉ ସଫଳତା ରହିଛି, ସୁଭଦ୍ରା ଯୋଜନା ହେଉ କିମ୍ବା ଚାଷୀଙ୍କୁ 2100 ଟଙ୍କା ଯୋଉ ଦିଆଯିବା ପାଇଁ ଘୋଷଣା କରାଯାଇଛି ସେ ପ୍ରସଙ୍ଗ ହେଉ, ଏଭଳି ଅନେକ ସଫଳତା ସରକାର ରହିଛି। ସେ ସଫଳତା ସହ 24 ବର୍ଷ ସରକାରର ବିଫଳତାର ଚିଠା ଖୋଲିବା ପାଇଁ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛି। ଉଭୟ 3 ଦଳ ଯାକ ଗତକାଲି ବିଧାୟକ ଦଳ ବୈଠକ ଡାକି ଆଲୋଚନା କରିଛନ୍ତି କି କେଉଁ ପ୍ରସଙ୍ଗ ବିଧାନସଭା ଉତ୍ଥାପନ କରିବେ, ବିରୋଧୀ ଯେଉଁ ପ୍ରସଙ୍ଗ ଉଠେଇବେ ତାକୁ ଶାସକ କିଭଳି ମୁକାବିଲା କରିବ ତାର ମଧ୍ୟ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।